ମୁଁ ପ୍ରଯୋଜକ ବନ୍ଧୁଙ୍କୁ ଧନ୍ୟବାଦ ଜଣେଇବି ସୁବାସ ଭାଇଙ୍କି ଯେ ସି ଚାରିଟି କାହାଣୀ ବିଭିନ୍ନ କାହାଣୀକାରଠାରୁ ଶୁଣିଥିଲେ। ତ ପଞ୍ଚମ କାହାଣୀଟି ମୁଁ ଯେତେବେଳେ ତାକୁ ଶୁଣେଇଲି ହୁଏତ ତାଙ୍କୁ ଭଲ ଲାଗିଥିବ ମୋ କାହାଣୀଟି। ମୋତେ କହିଲେ ହଠାତ୍ ଦିନେ ଫୋନ୍ କଲେ କହିଲେ ନାଇଁ ଆମେ ଚାରିଟି କାହାଣୀ କ୍ୟାନସଲ୍, ଆପଣଙ୍କ କାହାଣୀଟା ଫାଷ୍ଟ କରିବା। ତ ମୁଁ ବହୁତ ଖୁସି ହେଲି ଏବଂ ସେଇଦିନଠାରୁ ଲଗାତାର ଆରମ୍ଭ ହୋଇଗଲା ଏବଂ ଯେହେତୁ ସେ ମୋର ବଡ଼ ଭାଇ ସଦୃଶ ଏବଂ ଚାଲିଲା ନିରନ୍ତର ଭାବରେ ଫ୍ୟାମିଲି ଯେମିତି ମିଶିକିରି ଦୁଇ ଭାଇ ପିକ୍ଚର କରନ୍ତି ଆମେ କଲୁ। ଲେଖା ଆରମ୍ଭ ହେଲା ଏବଂ ଜଗନ୍ନାଥ ଆମେ ଯେଉଁ ସିଡ୍ୟୁଲ୍ କରିଥିଲୁ ଯେତିକି ଦିନ ତାଠାରୁ ବହୁତ କମ୍ ଦିନରେ ପିକ୍ଚର କମ୍ପ୍ଲିଟ୍ ହୋଇଗଲା କେବଳ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ମଜା କଥା ପ୍ରଭୁଙ୍କୁ ସମର୍ପିତ ସିନେମା ଆଇ ଏମ୍ କାଳିଆ। ଜଗନ୍ନାଥଙ୍କର ଲୀଳା ଖେଳା ୟା ଭିତରେ ନାହିଁ, କିନ୍ତୁ ସାମାଜିକ ଚିତ୍ରପଟ ଭିତରେ ଜଗନ୍ନାଥଙ୍କର ଆବିର୍ଭାବ ଆଗମନ ଆଉ ଆଶୀର୍ବାଦ ଏ ସିନେମା ଭିତରେ ଖୁନ୍ଦି ହେଇକିରି ଅଛି। ମୋ ନାଁ ପ୍ରଭୁଙ୍କ ନାଁ ତ କାଳିଆ ଅନ୍ୟ ନାମ ଏବଂ ମୋ ନାଁ ବି କାଳିଆ ହେଇଛି। କାଳିଆ ଗୋଟେ ଏତେ ସୁନ୍ଦର ନାଁ, ଓଡ଼ିଶାରେ ଯଦି କାଳିଆ ନାଁ ଖୋଜିବ ଲକ୍ଷେ 2 ଲକ୍ଷ କି ପାଇବ କି ବେଶୀ ପାଇବ, ତେଣୁ ଗୋଟେ କମନ୍ ନାଁ। ଏବଂ ତାପରେ ଯେତେବେଳେ କାହାଣୀ ଲେଖା ହେଲା ଚାଲିଲା ଏବଂ ସୁଟିଂ ସରିଗଲା ଏବଂ ଆମର ସବୁ ଇଚ୍ଛା ହେଲା ପ୍ରଯୋଜକ କଲେନି ଆମେ ରଥଯାତ୍ରାରେ କରିବା। ବହୁତ ଭଲ କଥା, ମହାପ୍ରଭୁଙ୍କ ଉପରେ ସମର୍ପିତ ସିନେମା ଆମେ ରଥଯାତ୍ରାରେ କରିବାକୁ ଚେଷ୍ଟା କଲୁ ଏବଂ ରଥଯାତ୍ରାର କିଛି ଦିନ ପରେ ମହାପ୍ରଭୁ ଯେତେବେଳେ ବାହାରକୁ ଆସିଛନ୍ତି ସେତେବେଳେ ମହାପ୍ରଭୁ ତ ଦର୍ଶକ ଭକ୍ତଙ୍କୁ ଦେଖି ସେ ଖୁସି ହେଉଥିବେ, କାଳେ ଆମ ସିନେମାକୁ ଆଶୀର୍ବାଦ କରିପାରନ୍ତି ନ କରିପାରନ୍ତି। ସେଇଥିପାଇଁ ପ୍ରଯୋଜକ ଚାଲା କରିକି ବାହୁଡ଼ାର ପୂର୍ବ ଦିନ ଅଗଷ୍ଟ 4 ଦିନ ଆମେ ରିଲିଜ୍ କରୁଛୁ ଏବଂ ଆମକୁ ବହୁତ କଷ୍ଟ ସଂଗ୍ରାମ ଝଞ୍ଜାଳ ଝଡ଼ ସବୁ ଦିଗରେ ଆମେ ଗତି କରିଛୁ। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଯେ ନିଶ୍ଚିତ ଭାବରେ ସିଏ ଚାହିଁଲେ ବୋଧେ ଯେ ବାହୁଡ଼ା ରିଲିଜ୍ ହେଉ, ତ ବାହୁଡ଼ା ରିଲିଜ୍ ହେବ। ବାହୁଡ଼ାର ଜଷ୍ଟ ଗୋଟେ ଦିନ ପୂର୍ବରୁ 4 ତାରିଖ ଆମେ ରିଲିଜ୍ କରିଛୁ। ଆକ୍ଚୁଆଲି ଯେଉଁ ଜୀବନରେ କଷ୍ଟ ଜଞ୍ଜାଳ ଷ୍ଟ୍ରଗଲ୍ ନଥାଏ ନା, ସେ ଜୀବନଟା ଜୀବନ ଭଳିଆ ଲାଗେନି। ସେମିତି ସିନେମା କଲାବେଳେ ଯେଉଁ ଆସିଛି ଅସୁବିଧା, ସେ ଅସୁବିଧାକୁ ଓଭରକମ୍ କରିକି ଆମେ ଆସିଛୁ ଏବଂ ଆଗାମୀ ଦିନରେ ଆମେ ଜୟଯୁକ୍ତ ବୋଲି ଆଶା କରୁ। ଆଚ୍ଛା, ଜଣେ ବିଦେଶୀଙ୍କୁ ଆପଣ ନେଇଛନ୍ତି ଆ ମଧ୍ୟରେ? ବିଦେଶୀ ଚରିତ୍ର ଆବଶ୍ୟକତା ପଡ଼ିଲା କାହାଣୀ ଅନୁସାରେ ଗୋଟେ ବିଦେଶୀନି, ତ ଆମେ ଏଇଠି ମେକଅପ୍ କଷ୍ଟ୍ୟୁମ୍ ଦେଇକି ଗୋଟେ ବିଦେଶୀନି ତିଆରି କରିବା ଅପେକ୍ଷା ଅରିଜିନାଲ୍ ବିଦେଶୀନି ଆଣିଲୁ ଏବଂ ଲୋକ ତାକୁ ରିଏଲିଜିମ୍ ଭିତରୁ ନେବେ, ରିଏଲିଷ୍ଟିକ୍ ଭାବିବେ। ତ ସବୁ ଦିଗରୁ ଆମେ ଚିନ୍ତା କଲୁ ଯେ ନାଇଁ ବିଦେଶୀରୁ ଆଣିଲେ ଭଲ ହେବ, ତ ଆଣିଲୁ ଏବଂ ବହୁତ ସୁନ୍ଦର ଅଭିନୟ କରିଛନ୍ତି ସେ ଝିଅଟି। ଛାୟା କ'ଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଉପରେ ଗଳ୍ପ ନା ସୋସିଆଲ? ନା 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 ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଉପରେ। ଆମେ ଶ୍ରୀ ଜଗନ୍ନାଥ, ଶ୍ରୀଲୋକନାଥ ଏବଂ ଲଳିତା ଏମିତି ବହୁତ କାହାଣୀ ଦେଖିଛନ୍ତି ସିନେମା ରୂପରେ। ଏଇଟା ହେଉଛି ଗୋଟେ ସାମାଜିକ କାହାଣୀ, ଗୋଟେ ସୋସିଆଲ କାହାଣୀ ଭିତରେ ଜଗନ୍ନାଥ ମୁଁ କହିବି ଯେମିତି ଅତିଥି କଳାକାର ରୂପରେ ଆସନ୍ତି, ସେମିତି ଗୋଟେ ଚରିତ୍ର ଆମେ ତିଆରି କରିଛୁ। ତା ଭିତରେ ଜଗନ୍ନାଥ ଅଛନ୍ତି ଏବଂ ମୋର ସଖା ହେଇଛନ୍ତି, ମୋର ସୁଖରେ ଦୁଃଖରେ ମୋ ପିଠି ଥାପୁଡ଼ ହେଇଛନ୍ତି, ମୋ ଲୋ ପୋଛି ଦେଇଛନ୍ତି ସେ ପ୍ରଭୁ। ସେତିକି ତାଙ୍କ ମୋ ଭିତରେ ଯେଉଁ ବନ୍ଧୁତାଟାକୁ ଆମେ ଦେଖେଇଛୁ। ଆଚ୍ଛା, ଆପଣ ନିଜେ ନିର୍ଦ୍ଦେଶକ, ନିଜେ ଅଭିନେତା, ଏତେ ବଡ଼ ପ୍ରେସର ଆପଣଙ୍କର ମୁଣ୍ଡରେ ନେଇକି ସିନେମାଟାକୁ କେମିତି ସକ୍ସେସ୍ କରାଇପାରିଲେ? ପ୍ରଯୋଜକ ବଡ଼ ଭାଇ ମୋର ଆଦେଶ ଦେଲେ, କହିଲେ ହରି ତୁ ସିନେମାଟା ଲେଖିଛୁ, ତୋ ଭିତରେ ଅଛି, ତୋ ମୁଣ୍ଡ ଭିତରେ, ତୋ ହୃଦୟ ଭିତରେ, ତେଣୁ ତୁ ଭଲ ନିର୍ଦ୍ଦେଶନା ଦେଇପାରିବୁ। ତେଣୁ ମୋର ଇଚ୍ଛା ନଥିଲା ପ୍ରଥମେ, ବାଧ୍ୟକତାରେ ଲାଷ୍ଟରେ ମୁଁ ରାଜି ହେଲି। ମୁଁ କହିଲି ଦେଖିବା ପ୍ରଭୁ ଜଗନ୍ନାଥ ବୋଧେ ଚାହୁଁଛନ୍ତି, ତ ଦିଆଗଲା। ସଙ୍ଗୀତର କେମିତି ପ୍ରଭାବ? ବହୁତ ଆଜ୍ଞା, ଆପଣ ରୁମ୍କୁ ଝୁମାନାର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ତାଙ୍କୁ ଆମେ ଏଥିରେ ରିପିଟ୍ କରିଛୁ ଏବଂ ବହୁତ ସୁନ୍ଦର, ଯେମିତି ରୁମ୍କୁ ଝୁମାନାର ସବୁ ଗୀତ ସୁନ୍ଦର ହେଇଥିଲା ଏଥିରେ ବି ସେମିତି ପ୍ରତ୍ୟେକ ଗୀତ ଅଲଗା ଜୋନର, ଶବ୍ଦ ହଉ ଟ୍ୟୁନ୍ ହଉ ସବୁ ଅଲଗା ଅଲଗା ଏବଂ ବହୁତ ସୁନ୍ଦର ଲାଗୁଛି, ସ୍ମୃତି ମଧୁର ଲାଗୁଛି। ଆଜି ଯେଉଁମାନେ ସବୁ ଅତିଥି ଆସିଥିଲେ ସବୁ ଶୁଣିକି ଅଭିଭୂତ ହେଲେ। ଆପଣ ଆ ଭିତରେ ମଝିରେ ଗୋଟେ ଶୁଣିଛି ପୁରୀର ବୋଲ୍ ଦେଇଛନ୍ତି, ଆଇ ଆମ୍ କାଳିଆ। ପୁରୀର ବୋଲି, ଯେହେତୁ ପୁରୀ ଉପରେ କାହାଣୀଟା, ତେଣୁ ପୁରୀର ବୋଲି ଏସବୁ ଦେଇଛୁ। ପୁରୀର ବୋଲିବାଣୀ ଯାହା ସବୁ ଅଛି ତା ଦର୍ଶକଙ୍କୁ ଆମୋଦିତ କରିବ ଏବଂ ପୁରୀର ଭାଷା ସଂସ୍କୃତିକି ଆମେ ଉଜ୍ଜୀବିତ କରିବାକୁ ବି ଗୋଟେ ପ୍ରୟାସ କଲୁ। ତେଣୁ ସିନେମା ମାଧ୍ୟମରେ ଇଏ ଗୋଟେ ପ୍ରୟାସ ଆମର। ଯେମିତି ପୁରୀରେ ଆମଣି ଏକ କରୁଛ ଭାଇଲା ଏଗୁলো ଗାଧେଇଲେଣି, ତ ସେମିତି ଇଭିନ୍ ବି ଆମର ହିରୋଇନ୍ ବି ପୁରୀ ଲାଙ୍ଗୁଏଜ୍ କହିଥାଏ, ଆମଣି ପୁରା ଚଖଟମ। ସିନେମା ଭିତରେ ସବୁବେଳେ ଲୋକ ଏଣ୍ଟରଟେନମେଣ୍ଟ ଖୋଜନ୍ତି, ତାହା ଆମେ ସିନେମାର ମୁଖ୍ୟ। ତା ବାଦ ଆମେ ସୋସାଇଟି ଗୋଟେ ମେସେଜ ଦେଇଛୁ ଯେ ପ୍ରଭୁ ବଡ଼ ନା ତମର ପ୍ରେମଟା ବଡ଼। ତ ଆମେ ଖୁଲାସା କରିବାନି, ଅଡ଼ିଏନ୍ସ ଦେଖିଲେ ଜାଣିବେ। ତାହେଲେ ପ୍ରେମ ଆଉ ପ୍ରଭୁଙ୍କ ଭିତରେ ନିବିଡ଼ ସମ୍ପର୍କ ଅଛି। ଯାହା ବି ଆମେ ଶ୍ରୀକୃଷ୍ଣଙ୍କର ଗୀତା ଭାଗବତରେ ପଢ଼ୁଛେ, ଜଗନ୍ନାଥଙ୍କର ପଢ଼ୁଛେ, ପ୍ରେମ ହିଁ ଆଗକୁ ଧାଡ଼ିରେ ଅଛି। ଆମେ ସେଥିପାଇଁ ପରା ଦେଇଛେ କୋଟେସନ୍ ଯେ
नैसर्गिक प्रेम बड़ ना दैहिक प्रेमटा बड़ तो ता भीतर तुलना कौन से जो द्वंद्व से सब आम कहानी भितर अच्छी तेणु आपण मैंने देखिले निश्चित भाव में ताकू भल पाइबे एवं ता भीतर भी किसी शिखिबे। कालिया तो चका खीरे मो जीवन देइछिले खीरे कालिया तो चका खीरे मो जीवन देइछिले खीरे। धन्यवाद। थैंक यू।